ଡେଭିଲ୍ସ ବାଇବେଲ ଭୂତ ଲେଖିଥିବା ରହସ୍ୟମୟ ବହି। ଛୋଟବେଳେ ଆପଣ ଅନେକ ଆଇମା କାହାଣୀ ଶୁଣିଥିବେ। ଜହ୍ନମାମୁଁ ଗପ ହେଉ କି ବାଘମାମୁଁ ଗପ ବା ସେ ଟୁଆଁଟୁଇଁ ଗପ ହେଉ, ଆଜି ବି ଆପଣଙ୍କ ମନେ ଥିବ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କାହାଣୀ କହିବାକୁ ଯାଉଛୁ ତାହା ଆପଣ ଆଗରୁ କେବେ ବି ଶୁଣି ନଥିବେ। ଏହି କାହାଣୀ ଆପଣଙ୍କୁ ଗପ ଭଳି ଲାଗିପାରେ, କିନ୍ତୁ ବାସ୍ତବରେ ଏହା ଏକ ସତ ଘଟଣା। ଡେଭିଲ୍ସ ବାଇବେଲ ଏହି ବହିର ନାଁ ଶୁଣିଲେ ଯେତିକି ଭୟ ଲାଗୁଛି, ଏହା ପଛରେ ଲୁଚିଥିବା କାହାଣୀ ବି ସେତିକି ଭୟଙ୍କର ଓ ରହସ୍ୟମୟ। ଇସାଇ ଧର୍ମର ଡେଭିଲ୍ସ ବାଇବେଲ ବହି ହେଉଛି ଏକ ରହସ୍ୟମୟ ବହି। ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ହେଉଛି, ଏହି ବହିକୁ ମାତ୍ର ଗୋଟିଏ ରାତି ଭିତରେ ଲେଖାଯାଇଛି। ଆଉ ଏହି ବହି ଲେଖିବା ପାଇଁ କୌଣସି କାଗଜର ବ୍ୟବହାର ହୋଇନି। ଗଧର ଚମଡ଼ାରେ ଏହି ବହି ଲେଖାଯାଇଛି। ଏଥିପାଇଁ ପ୍ରାୟ 110 ଗଧଙ୍କ ଚମଡ଼ା ବ୍ୟବହାର ହୋଇଛି। ଏହି ବହିରେ 310 ପୃଷ୍ଠା ରହିଛି। ଏହା 36 ଇଞ୍ଚ ଲମ୍ବା, 20 ଇଞ୍ଚ ଚଉଡ଼ା ଆଉ 8 ଇଞ୍ଚ ମୋଟା। ଏହି ବହିର ଓଜନ 85 କେଜି ରହିଛି। ଜଣେ ଲୋକ ଏହି ବହିକୁ ଉଠାଇବା ସମ୍ଭବ ନୁହେଁ। ଏବେ ଆସନ୍ତୁ ଜାଣିବା ଏହି ବହି ପଛରେ ଥିବା ରହସ୍ୟମୟ କାହାଣୀ। ଏ ହେଉଛି ପ୍ରାୟ 1300 ଶତାବ୍ଦୀର ଘଟଣା। ଚେକୋସ୍ଲୋଭାକିଆର ଏକ ରାଜ୍ୟରେ ଜଣେ ସନ୍ନ୍ୟାସୀ ରହୁଥିଲେ। ଏଠାରେ ଏକ ମଠ ରହିଥିଲା। ମଠରେ ଅନ୍ୟ ସାଧୁସନ୍ତଙ୍କ ସହ ଏହି ସନ୍ନ୍ୟାସୀ ଜଣକ ମଧ୍ୟ ରହୁଥିଲେ। କିଛି ଦିନ ରହିବା ପରେ ଏହି ସନ୍ନ୍ୟାସୀ ଜଣକ ମଠର ନିୟମ ବାରମ୍ବାର ଉଲ୍ଲଂଘନ କରିବାର ଅଭିଯୋଗ ରାଜାଙ୍କ ପାଖକୁ ଆସିଲା। ରାଜା ସେହି ସନ୍ନ୍ୟାସୀକୁ କାରାଗାରରେ ବନ୍ଦୀ କରିଦେଲେ ଆଉ ମୃତ୍ୟୁ ଦଣ୍ଡର ଆଦେଶ ଦେଲେ। କିନ୍ତୁ ସନ୍ନ୍ୟାସୀ ଜଣକ ନିଜର ଭୁଲର ପ୍ରାୟଶ୍ଚିତ କରିବା ପାଇଁ ରାଜାଙ୍କୁ ଏକ ସୁଯୋଗ ମାଗିଲା ଆଉ କହିଲା, ମହାରାଜ, ଆପଣ ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। ମୁଁ ଏ ମାନବ ସମାଜ ପାଇଁ ଏକ ବହି ଲେଖିବାକୁ ଚାହୁଁଛି, ଯାହାକି ଆଗକୁ ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସନ୍ନ୍ୟାସୀର କଥା ଶୁଣି ରାଜା ରାଜି ହୋଇ ସନ୍ନ୍ୟାସୀକୁ ଏକ ସୁଯୋଗ ଦେଲେ ଆଉ କହିଲେ, ମୁଁ ତୁମକୁ ଗୋଟିଏ ରାତିର ସମୟ ଦେଉଛି। ଯଦି ଗୋଟିଏ ରାତି ଭିତରେ ଏହି ବହି ଲେଖିଦିଅ, ତାହେଲେ ତୁମକୁ କ୍ଷମା କରି କାରାଗାରରୁ ମୁକ୍ତ କରିଦିଆଯିବ। ସନ୍ନ୍ୟାସୀ ବି ରାଜାଙ୍କ ସର୍ତ୍ତରେ ରାଜି ହୋଇଗଲେ ଆଉ ତାପରେ ବହି ଲେଖିବା ପାଇଁ ସବୁ ପ୍ରକାର ଜିନିଷ ସନ୍ନ୍ୟାସୀଙ୍କୁ ଯୋଗାଇ ଦିଆଗଲା। ସନ୍ନ୍ୟାସୀ ବହି ଲେଖିବା ଆରମ୍ଭ କଲେ। ଲେଖି ଲେଖି ଅଧା ରାତି ବିତିବା ପରେ ଶେଷରେ ସନ୍ନ୍ୟାସୀ ହାର ମାନିଗଲେ। ଏବେ ସନ୍ନ୍ୟାସୀ ପାଖରେ ମାତ୍ର 2ଟି ରାସ୍ତା ଥିଲା। ପ୍ରଥମ ରାସ୍ତା ଥିଲା ରାତି ଭିତରେ ବହି ଲେଖି ପୂରା କରିବେ ଆଉ ଅନ୍ୟଟି ନିଜ ମୃତ୍ୟୁକୁ ସ୍ୱୀକାର କରିବେ। କିନ୍ତୁ ସନ୍ନ୍ୟାସୀ ଜଣକ ବହୁତ ଚାଲାକ ଥିଲେ, ଗୁଣି ଗାରେଡ଼ି ମଧ୍ୟ ଜାଣିଥିଲେ। ତେଣୁ ରାତି ଅଧରେ କାରାଗାର ଭିତରେ ସନ୍ନ୍ୟାସୀ ଏକ ପୂଜା ଆରମ୍ଭ କଲେ ଆଉ ଶୈତାନକୁ ଡାକିଲେ। ଶୈତାନକୁ କହିଲେ, ତୁ ଯଦି ଏହି ବହିକୁ ଗୋଟିଏ ରାତି ଭିତରେ ଲେଖିଦେବୁ, ତାହେଲେ ମୁଁ ମୋ ଆତ୍ମା ତତେ ସମର୍ପଣ କରିଦେବି। ଶୈତାନ ବି ସନ୍ନ୍ୟାସୀଙ୍କ ସର୍ତ୍ତରେ ରାଜି ହୋଇଗଲା ଆଉ ଗୋଟିଏ ରାତି ଭିତରେ ଏହି ବହିକୁ ଲେଖିଦେଲା। ଯେତେବେଳେ ଏହି ବହି ସନ୍ନ୍ୟାସୀ ଜଣକ ପଢିଲେ, ସେ ଦେଖିବାକୁ ପାଇଲେ ପ୍ରଥମ ପୃଷ୍ଠାରେ ଶୈତାନର ଚିତ୍ର ଥିଲା। ଏହା ସହ ସୂର୍ଯ୍ୟ ଆଉ ଚନ୍ଦ୍ରର ବି ଚିତ୍ର ଥିଲା, ସ୍ୱର୍ଗର ବି ଚିତ୍ର ଥିଲା। ଏହି ବହିରେ ଭଲ ଆଉ ଖରାପ 2ଟି କଥା ଥିଲା ସତ, କିନ୍ତୁ ଏହି ବହି ଶୈତାନକୁ ପୂଜା କଲା ଭଳି ଥିଲା। ଅର୍ଥାତ୍ ଏହି ବହିକୁ ଯିଏ ବି ପଢିବ, ସେ ଶୈତାନକୁ ପୂଜା କରିବା ସହ ଭଗବାନ ବୋଲି ମାନିବ। ଏହି ବହି ପଢିବା ପରେ ସନ୍ନ୍ୟାସୀ ଜଣକ ମରିଗଲା, କାରଣ ଏହି ବହିର ପ୍ରତିଟି ପୃଷ୍ଠାରେ
भूत प्रेत आउ शैतान चित्र थिला आउ शैतान को महान बोली विवेचना करा जाइथिला। सकाळु राजा आसिले आउ देखिले बही संपूर्ण लेखा होई जाइछि किंतु सन्यासी जनक मरी जाइछि। एहा परे एही बही को जिए भी पढ़िले से पागल होई गले। एमिति कि राजा मध्य पागल होई जाइथिबा कथा कुहा जाउछि। किछि लोक तो एही बही पढ़िबा परे मरी जिबा घटना भी सामना को आसीछि। कुहा जाए एही बही पढ़िबा बेले अक्षररु अग्नि वर्षा हुए, चारिआडे शैतान रो बसवास देखिबा को मिले। एबे एही बही स्वीडेन रो एक लाइब्रेरी रे सुरक्षित रहिछि। तेबे एही बही को सतरे किए लेखिछि, कोन पई लेखिछि ता एबे भी एक रहस्य होई रहि जाइछि। कारण विशेषज्ञों कहवा अनुसार एही बही को जदि जणे लोक लेखे ताहाले अति कम रे 20 रु 30 वर्ष लागिबो। तेणु एही बही आज भी एक रहस्य होई रहि जाइछि।